କାହାକୁ କଷ୍ଟ ଦେବା ଏତେ ସହଜ ଯେମିତି ସମୁଦ୍ରକୁ ପଥର ଫିଙ୍ଗିବା, ଆଉ କାହାର କଷ୍ଟକୁ ଦୂର କରିବା ସେତିକି କଷ୍ଟ ଯେତିକି ସମୁଦ୍ରରୁ ପଥରକୁ ବାହାର କରିବା। କାହାକୁ ଦୁଃଖ ଦେବା ସହଜ, କିନ୍ତୁ କାହାର ଦୁଃଖ ଦୂର କରିବା ବହୁତ କଷ୍ଟ। ଦୁଃଖ ବିଷୟରେ ସେହି ମଣିଷ ଜାଣିପାରେ ଯାହାକୁ ଦୁଃଖ ମିଳିଥାଏ। ଅନ୍ୟମାନେ ତ ଏ ବିଷୟରେ କିଛି ଜାଣିପାରନ୍ତି ନାହିଁ। ସେଥିପାଇଁ ବନ୍ଧୁ, କାହାକୁ ବି ଦୁଃଖ ଦିଅନ୍ତୁ ନାହିଁ, କାରଣ ହୋଇପାରେ କାଲି ବି ତୁମକୁ ଦୁଃଖର ସାମ୍ନା କରିବାକୁ ପଡ଼ିବ। କାହାର ଦୁଃଖ ସମୟରେ ତାର ସାଥ ଦିଅନ୍ତୁ। ଥରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ଏଠି ମୃତ୍ୟୁ ତ ସମସ୍ତଙ୍କର ହେବ, ତେବେ ଆମେ ସତ୍ସଙ୍ଗ ଭଜନ କୀର୍ତ୍ତନ ସେବା କାହିଁକି କରିବା? ଯିଏ ନାଚ ଗୀତ କରି ମହା ଆନନ୍ଦରେ ଜୀବନ ବିତାଉଛି ମୃତ୍ୟୁ ତ ତାର ବି ହେବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ଯେତେବେଳେ ଗୋଟିଏ ବିଲେଇ ମୂଷାକୁ ଧରୁଛି ନିଜ ଦାନ୍ତରେ କାମୁଡ଼ି ମାରି ଖାଇଦେଉଛି, କିନ୍ତୁ ଯେତେବେଳେ ନିଜ ଛୁଆମାନଙ୍କୁ ସେହି ଦାନ୍ତରେ ଧରୁଛି ତାଙ୍କୁ ମାରୁନି, ବରଂ ତାଙ୍କୁ ଧୀରେ ଧୀରେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ନେଇଯାଉଛି। ବିଲେଇ ନିଜ ଦାନ୍ତରେ 2 ଜଣ ଯାକୁ ଧରୁଛି, କିନ୍ତୁ ପରିଣାମ ଅଲଗା ଅଲଗା। ଠିକ୍ ସେହିପରି ମୃତ୍ୟୁ ସମସ୍ତଙ୍କର ହେବ, କିନ୍ତୁ କାହାକୁ ପ୍ରଭୁଙ୍କ ଧାମ ମିଳିବ ତ ଆଉ କିଏ 84 ଲକ୍ଷ ଜନ୍ମ ମୃତ୍ୟୁ ଚକ୍ରରେ ଫସି ରହିବ। ଆଉ ବନ୍ଧୁ, ଅନୁମାନ ଦ୍ୱାରା କେବେ ବି ଆମେ କାହା ବିଷୟରେ ଜାଣିପାରିବା ନାହିଁ, କାହିଁକି ନା ସ୍ଥିର ଥିବା ପାଣିରେ ହିଁ ଅଧିକ ଗଭୀରତା ଥାଏ। କାହାକୁ ଦେଖିକି ଆମେ ତାଙ୍କ ବିଷୟରେ କିଛି କହିପାରିବା ନାହିଁ, କାରଣ ପ୍ରତ୍ୟେକ ମଣିଷର କାହାଣୀ ଅଲଗା ଅଲଗା ହୋଇଥାଏ। ଜୀବନରେ ବଞ୍ଚିବା ପାଇଁ କିଏ ଅଧିକ ଦେଖେଇ ହୋଇଥାଏ ତ ଆଉ କିଏ ନିଜର ଧନ ସମ୍ପତ୍ତି କିଛି ବି ଦେଖାଇ ନଥାଏ। ସେଥିପାଇଁ ବନ୍ଧୁ, କୌଣସି ବି ମଣିଷର ପୋଷାକ ବା ତାର ସରଳ ଜୀବନ ଦେଖି ତାକୁ କାହା ସହିତ ତୁଳନା କରନ୍ତୁ ନାହିଁ। ଖୋଲା ରଖ ନାହିଁ ନିଜ ଜୀବନର ବହିକୁ, କାହିଁକି ନା କେହି କେବେ ପଢ଼ି ବୁଝିବେ ନାହିଁ, କିନ୍ତୁ ସମସ୍ତେ ବହି ଚିରିବାକୁ ଚେଷ୍ଟା କରିବେ। ନିଜ ଜୀବନର ଗୁପ୍ତ କଥା ସମସ୍ତଙ୍କ ଆଗରେ କୁହ ନାହିଁ, କାହିଁକି ନା ଲୋକ ଆପଣଙ୍କ ସଫଳତା ବିଷୟରେ ଜାଣିବା ପରେ ଆପଣଙ୍କୁ ତଳେ ପକାଇବାକୁ ଚାହିଁବେ। ସେଥିପାଇଁ ନିଜ ଜୀବନର ଜରୁରୀ କଥାକୁ ଗୁପ୍ତ ରଖନ୍ତୁ। ଜୀବନ ଯେଉଁମାନଙ୍କୁ ଖୁସି ଦେଇନଥାଏ ସେମାନଙ୍କୁ ବହୁତ କିଛି ଶିଖାଇ ଦେଇଥାଏ। ଜୀବନରେ ଦୁଃଖ ଆଉ ସୁଖ ଆସିଥାଏ ଆଉ ଯାଇଥାଏ। ଦୁଃଖ ଆଉ ସୁଖରେ ହିଁ ଜୀବନ ପରିପୂର୍ଣ୍ଣ ହୋଇଥାଏ। ଆଉ ବନ୍ଧୁ, ଯେତେବେଳେ ଜୀବନରେ ଖରାପ ସମୟ ଆଉ କଠିନ ପରିସ୍ଥିତି ଆସିଥାଏ ସେତେବେଳେ ମଣିଷ ବହୁତ କିଛି ଶିଖିଥାଏ। ସେଥିପାଇଁ ବନ୍ଧୁ, ଖରାପ ସମୟ, କଠିନ ପରିସ୍ଥିତି ଆଉ ସମସ୍ୟାକୁ ଦେଖି କେବେ ବି ଡରିଯିବେ ନାହିଁ, ବରଂ ତାର ସାମ୍ନା କର। ନିଜର କର୍ମକୁ ବଦଳାଇବା ଦ୍ୱାରା ଆପଣଙ୍କର ଭାଗ୍ୟ ନିଶ୍ଚୟ ବଦଳି ଯାଇଥାଏ। ବେଳେବେଳେ ଜୀବନରେ ସଫଳତା ହିଁ ମଣିଷକୁ ସୁଖ ଦେଇନଥାଏ, ଆଉ ମଣିଷ ଖାଲି ଏହା କହିଥାଏ କି ମୋ ଭାଗ୍ୟ ହିଁ ଖରାପ, କିନ୍ତୁ ସେ ଏହା ଭୁଲି ଯାଇଥାଏ ଭଲ କର୍ମ ଦ୍ୱାରା ଭାଗ୍ୟ ହିଁ ବଦଳି ଯାଇଥାଏ। ଯେ ପର୍ଯ୍ୟନ୍ତ ଭଲ କର୍ମ ନ କରିବେ ସେ ପର୍ଯ୍ୟନ୍ତ ଭାଗ୍ୟ ବି ଆପଣଙ୍କ ସାଥ ଦେବ ନାହିଁ। ସେଥିପାଇଁ ନିଜକୁ ଭଲ କର୍ମରେ ନିୟୋଜିତ କରନ୍ତୁ। ଆଉ ବନ୍ଧୁ, ଉନ୍ନତିର ପଥରେ ତାର ହିଁ ଜୋର ରହିଛି। ରାସ୍ତା ବନେଇକି ଯିଏ ଭିଡ଼ରୁ ଅଲଗା ଚାଲିଛି। ଯଦି ସଫଳ ହେବାକୁ ଚାହୁଁ ତ ତେବେ ନିଜର ରାସ୍ତା ନିଜେ ତିଆରି କର। ନିଜେ ତିଆରି କରିଥିବା ରାସ୍ତାରେ ଯାଇ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଭିଡ଼ ସାଥିରେ ଚାଲିବା କଷ୍ଟ ହୋଇନଥାଏ, କିନ୍ତୁ ମଣିଷ ନିଜର ଶକ୍ତିକୁ ଭୁଲି ଯାଇଥାଏ। ତାକୁ ନିଜ ଶକ୍ତି ଉପରେ ଭରସା ନଥାଏ। ସବୁବେଳେ ସଫଳତା ପାଇଁ ସେ ଭିଡ଼ ଭିତରେ ହଜି ଯାଇଥାଏ। ଯଦି ସ୍ୱୀକାର କରିବାର ସାହସ, ସୁଧାରିବାର ପ୍ରକୃତି ଅଛି, ତେବେ ମଣିଷ ସବୁ କିଛି କରିପାରିବ। ଜୀବନରେ ଭୁଲ ସମସ୍ତଙ୍କ ଦ୍ୱାରା ହୋଇଥାଏ, ଏମିତି କେହି ନାହିଁ ଯିଏ ଭୁଲ କରିନଥିବ। କିନ୍ତୁ ଯଦି ଭୁଲକୁ ସ୍ୱୀକାର କରିବାର ସାହସ ଆଉ ତାକୁ ସୁଧାରିବାକୁ ଚାହିଁବେ, ତେବେ ସେଇ ଭୁଲରୁ ବହୁତ କିଛି ଶିଖିପାରିବେ। ସତ୍ୟର ପଥରେ ଭିଡ଼ କମ୍ ଥାଏ, ତଥାପି ଏଥିରେ ଚାଲିବା କଷ୍ଟକର ହୋଇଥାଏ। ସତ୍ୟର ସାଥ ଦେବା ସମସ୍ତଙ୍କ ପାଇଁ କଷ୍ଟକର ହୋଇଥାଏ, କିନ୍ତୁ ସତ୍ୟର ପଥରେ ଚାଲିବା ଦ୍ୱାରା ମଣିଷର ଜୀବନ ଭଲ ହୋଇଥାଏ। କାହିଁକି ନା ମିଛର ସାଥ ଦେଇକି କେବେ ବି କାହାର ଭଲ ହୋଇନାହିଁ। ସରଳ ସ୍ୱଭାବ ହେବା କାହାର ଦୁର୍ବଳତା ନୁହେଁ, ବରଂ ତାର ଭଲ ସଂସ୍କାର ହୋଇଥାଏ। ସରଳ ସ୍ୱଭାବ ହେବା ଏହା ତୁମର ଦୁର୍ବଳତା କି ପାପ ନୁହେଁ, ବରଂ ଏହା ତୁମର ଭଲ ସଂସ୍କାରର ପରିଚୟ ଦେଇଥାଏ। ନିଜ ସ୍ୱଭାବ କାରଣରୁ ମଣିଷକୁ ସମ୍ମାନ ମିଳିଥାଏ, କାରଣ ଯିଏ ଯେମିତି କରିଥାଏ ତା ପାଖକୁ ସେମିତି ହିଁ ଫେରିଥାଏ। ଯଦି କିଏ ଭଲ କର୍ମ କରୁଛି ତେବେ ତା ଜୀବନରେ ସୁଖ ହିଁ ଆସିବ। ଏତେ ବି କଟୁ କଥା କୁହ ନାହିଁ ଯେମିତି କେହି ତାକୁ ଚାଖି ପାରିବେ ନାହିଁ, ଆଉ ଏତେ ବି ମିଠା କଥା କୁହ ନାହିଁ ଯେମିତି ତାକୁ କେହି ଗିଳିଦେବେ। ଯେଉଁଠି ଜରୁରୀ ସେଇଠି କଟୁ ପରି ହୁଅ, କିନ୍ତୁ ସବୁବେଳେ କଟୁ ଆଉ କଠୋର ହେବା ଭଲ କଥା ନୁହେଁ। କାହିଁକି ନା ଏମିତି କରିବା ଦ୍ୱାରା ଲୋକ ଦୂରେଇ ଯାଇଥାନ୍ତି, ଆଉ ଆବଶ୍ୟକଠାରୁ ଅଧିକ ମିଠା ହେଲେ ଲୋକ ତୁମକୁ ଗୁରୁତ୍ୱ ଦେବେ ନାହିଁ। ସେଥିପାଇଁ ବନ୍ଧୁ, ଯେଉଁଠି ଜରୁରୀ ସେଠି କଠୋର ହୁଅ, ଆଉ ଯେଉଁଠି ଜରୁରୀ ନୁହେଁ ସେଠି ନରମ ହୁଅ। କାହାକୁ ସାହାଯ୍ୟ କରିବା ପାଇଁ ସବୁବେଳେ ଧନର ଆବଶ୍ୟକ ହୋଇନଥାଏ, ବରଂ ଏକ ଭଲ ମନର ଆବଶ୍ୟକ ହୋଇଥାଏ। ବହୁତ ଲୋକ ସାହାଯ୍ୟର ଅର୍ଥ ଖାଲି ଧନ ହିଁ ଭାବି ନେଇଥାନ୍ତି, ଆଉ ବାହାନା କରିଥାନ୍ତି ଆମ ପାଖରେ ତ କିଛି ଦେବାକୁ ହିଁ ନାହିଁ, ସେଥିପାଇଁ ମୁଁ ସାହାଯ୍ୟ କରିପାରିବି ନାହିଁ। କିନ୍ତୁ ଯଦି ଭଲ ମନ ଅଛି, ମଣିଷ କୌଣସି ବି ପରିସ୍ଥିତିରେ ସାହାଯ୍ୟ କରିବା ପାଇଁ ଆଗକୁ ଆସିପାରିବ। ସେଥିପାଇଁ ସାହାଯ୍ୟ କରିବା ପାଇଁ ଖାଲି ଧନ ନୁହେଁ, ମନ ଥିବା ବି ଦରକାର। ପରିସ୍ଥିତି ସମୟ ସାଥିରେ ବଦଳିଥାଏ। ଦୀପ ସୂର୍ଯ୍ୟ ଆଗରେ କିଛି ନୁହେଁ, କିନ୍ତୁ ଅନ୍ଧାର ସାମ୍ନାରେ ବହୁତ କିଛି।
କିଛି ସମୟ ଗଲା ପରେ ପରିସ୍ଥିତି ବଦଳି ଯାଇଥାଏ ଆଉ ସମୟ ସେଥିରେ କାହାର ମହତ୍ତ୍ୱ ଜଣାପଡ଼ିଥାଏ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଅଲଗା ଗୁଣ ଆଉ ସାମର୍ଥ୍ୟ ଥାଏ, ଯେମିତି ଦୀପର ଆଲୋକରେ ଆଉ ସୂର୍ଯ୍ୟର ପ୍ରକାଶରେ ଥାଏ। ସେଥିପାଇଁ କୌଣସି ବି ମଣିଷକୁ ବେକାର ଭାବିବେନି। ତା ପାଖରେ କିଛି ନା କିଛି ଅଲଗା ଶକ୍ତି ଥିବ, ଯାହା ସମୟ ଆସିଲେ କାମରେ ଆସିବ। ଏତେ ଶୀଘ୍ର ଦୁନିଆର କୌଣସି ବି ଜିନିଷ ବଦଳି ନଥାଏ ଯେତେ ଶୀଘ୍ର ମଣିଷର ନଜର ଆଉ ପ୍ରକୃତି ବଦଳି ଯାଇଥାଏ। ମଣିଷର ପ୍ରକୃତି ଆଉ ନଜର ବଦଳିବାକୁ ସମୟ ଲାଗିନଥାଏ, କାହିଁକି ନା ମଣିଷର ମନ ସବୁବେଳେ ବିଚଳିତ ରହିଥାଏ। ଯେତେବେଳେ ମଣିଷ ଭିତରେ ଲୋଭ ମୋହ ଆସିଯାଏ, ସେତେବେଳେ ମଣିଷ ନିଜର ଲୋକଙ୍କୁ ଭୁଲି ସ୍ୱାର୍ଥପର ହୋଇଯାଏ, ଯାହା ପାଇଁ ତାକୁ ନିଜର ଚେତନାକୁ କେତେ ତଳକୁ ନେବାକୁ ପଡ଼ୁନା କାହିଁକି। ଆଉ ବନ୍ଧୁ, ମନ ସଫା ରହିବା ଜରୁରୀ, କାହିଁକି ନା କେହି ପ୍ରତିଜ୍ଞା କରିକି ସାଥ ଦେଉନାହିଁ ତ, ଆଉ କେହି ପ୍ରତିଜ୍ଞା ନ କରିକି ବି ଜୀବନ ସାରା ସାଥ ଦେଉଛି। ଯାହାର ମନ ସଫା ଥାଏ ତାକୁ କୌଣସି ପ୍ରତିଜ୍ଞାର ଆବଶ୍ୟକ ନଥାଏ, ସେ ବିନା ସ୍ୱାର୍ଥରେ ସାଥ ଦେଇଥାଏ। ଯଦି କାହାର ପ୍ରକୃତି ଖରାପ, ସେ ଯେତେ ପ୍ରତିଜ୍ଞା କରୁନା କାହିଁକି ଶେଷରେ ଧୋକା ହିଁ ଦେଇଥାଏ। ସେଥିପାଇଁ ସାଥ ଦେବା ପାଇଁ ମନ ସଫା ରହିବା ବହୁତ ଜରୁରୀ ହୋଇଥାଏ। ଘର ସେ ପର୍ଯ୍ୟନ୍ତ ଭାଙ୍ଗି ନଥାଏ ଯେ ପର୍ଯ୍ୟନ୍ତ ନିଷ୍ପତ୍ତି ବଡ଼ ଲୋକଙ୍କ ହାତରେ ଥାଏ। ଯେତେବେଳେ ଘରର ସମସ୍ତ ସଦସ୍ୟ ବଡ଼ ହେବାକୁ ଲାଗନ୍ତି, ସେତେବେଳେ ଘର ଭାଙ୍ଗିବା ହିଁ ନିଶ୍ଚିତ ହୋଇଯାଏ। ଅହଙ୍କାର ସେ କରିଥାଏ ଯିଏ ବିନା ସଂଘର୍ଷରେ ସବୁକିଛି ପାଇଥାଏ। ଯିଏ ସଂଘର୍ଷ କରିକି ହାସଲ କରିଛି, ସିଏ ହିଁ ଅନ୍ୟର ସଂଘର୍ଷକୁ ସମ୍ମାନ ଦେଇଥାଏ। ବିଶ୍ୱାସ ଏକ ଛୋଟିଆ ଶବ୍ଦ, ପଢ଼ିବାକୁ ଗୋଟିଏ ସେକେଣ୍ଡ ଲାଗେ, ଚିନ୍ତା କଲେ ଗୋଟିଏ ମିନିଟ୍, ବୁଝିବାକୁ ଗୋଟିଏ ଦିନ, କିନ୍ତୁ ପ୍ରମାଣ କରିବାକୁ ସାରା ଜୀବନ ଲାଗିଯାଏ। ଧନୀ ଲୋକଙ୍କ ପାଖରେ ବସିଲେ ଧନ ମିଳିନଥାଏ, କିନ୍ତୁ ଗରିବ ଲୋକଙ୍କ ପାଖରେ ବସିଲେ ଆଶୀର୍ବାଦ ନିଶ୍ଚୟ ମିଳିଥାଏ। ଏ କଳା ରଙ୍ଗ ବି ଭାରି ଅଜବ। ଆଖିରେ ଲାଗିଲେ କଜଳ, ମୁଣ୍ଡରେ ଲାଗିଲେ ଟୀକା, କିନ୍ତୁ ଚରିତ୍ରରେ ଲାଗିଲେ କଳଙ୍କ। ତ ବନ୍ଧୁ, ମୋର এই ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।